ତ ଜୟ ଶ୍ରୀରାମ ସମସ୍ତଙ୍କୁ। କେମିତି ଅଛନ୍ତି ସବୁ? ଭଲରେ ଅଛନ୍ତି ତ? ସେମିତି ଭଲ ଅଛନ୍ତି। ମୁଁ ଆଶିଷ ୱେଲକମ୍ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଲା ପବିତ୍ର ରାମନବମୀ। ତ ସର୍ବପ୍ରଥମେ ସମସ୍ତଙ୍କୁ ରାମନବମୀର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଶୁଭକାମନା ଜଣାଉଛି। ତ ଚାଲନ୍ ଯିବା, ଦୁଇ ଜଣ ସାଙ୍ଗ ଆସୁଛନ୍ତି, ମୁଁ ବର୍ତ୍ତମାନ ଗାଧୋଇ ପାଧୋଇ ରେଡ଼ି ହୋଇଯାଇଛି। ତ ଚାଲନ୍ ଯିବା ମନ୍ଦିର, ମାର୍କେଟରୁ କିଛି ଭୋଗରାଗ କିଣାକିଣି କରି ମାର୍କେଟରୁ ଯିବା ମନ୍ଦିର। ତ ଆପଣଙ୍କୁ ମୁଁ ବାହାରକୁ ଯାଇ ଘରୁ ବାହାରିକି ଦେଖାଉଛି, ହେଲା ଚାଲନ୍। ତ ଏଠି ଭୋଗ ଦୋକାନରୁ ଦୁଇଟା ଭୋଗ ନେଇଯିବା, ନଡ଼ିଆ ଫଡ଼ିଆ କଦଳୀ ଫଦଳୀ କିଛିଟା ନେଇଯିବା ଠାକୁରଙ୍କ ପାଇଁ। ପାଣି ଫାଣି ଅଛି ନା? ଆଜ୍ଞା ଧୂପାଟି ନୁହେଁ, ଯୋଉ ଦୀପ ଗୋଟେ ଦେଇଦେବୁ। ଇଏ ଦେଖନ୍ତୁ ମିଷ୍ଟର ବୁଦ୍ଧା, ଠିକ ପଛକୁ ଯା, ମୁହଁ ତୋର ତ ବହୁତ ସଫା। ଚଗଲା ହଉଛି କଣ ନେଇକି? ମନ୍ଦିର ଯାଇକି ଦେଖା ହବା କରୁଛୁ ନା କଣ ହଉଛୁ? ଏ ଆମ ରାମ ମନ୍ଦିର, ଚାଲନ୍ ଯିବା ଭିତରକୁ ଯାଇକି ଦେଖିବା। ସରି ଆ ବୁଢ଼ିଆ ଡାକୁନ, ବୁଢ଼ା ଆ ଜୟ ଶ୍ରୀରାମ। ଟିକେ ଜୟ ଶ୍ରୀ ନାରା ଦଉନୁ, ପାପି ଗାଧେଇ ନେଇ ଆସିବ। ଆରେ ଜୟ ଶ୍ରୀରାମ। ହେଉଛି ଆମ ରାମ ମନ୍ଦିର, ରାମ ମନ୍ଦିର କିଛି ଦୃଶ୍ୟ ଦେଖିପାରୁଥିବେ। ଜୟ ଶ୍ରୀରାମ ଦେଖିଲେ ଚାଲ। ଏମିତି ଆମ ମନ୍ଦିର କିଛି ସଜା ହେଇଛି, ଏ ଦେଖାହଉଛି ନା ନାହିଁ? ହଁ ରାତିରେ ବାକି ଦେଖିବି, ସୁନ୍ଦର ଲାଇଟ୍ ଫାଇଟ୍ରେ କେମିତି ସଜା ହେଇଛି ରାତିରେ ଦେଖିବି ଆଉ। ରାମ ମନ୍ଦିର ହେଉଛି ଆମ ଯଜ୍ଞ ମଣ୍ଡପ। ଏଠି ଯଜ୍ଞ ଆମର ଅକ୍ଷୟ ତୃତୀୟାରେ ଏଠି ଯଜ୍ଞ ହବ। ତ ଆସିଲାଣି ଅକ୍ଷୟ ତୃତୀୟା, ମେ 13ରେ ନା କେତେ? ଏ ଆମ ଗୋଟେ ବାଉଣ୍ଡ୍ରି ଭିତରେ ରାମ ମନ୍ଦିର, ହେଠି ଏଠି ଜଗନ୍ନାଥ ମନ୍ଦିର, ଇଏ ହେଉଛି ଜଗନ୍ନାଥ ମନ୍ଦିର। ଚାଲନ୍ତୁ ଜଗନ୍ନାଥ ମନ୍ଦିର ଟିକେ ଦର୍ଶନ କରିଦେଇକି ଆସିବା। ଏଇଟା ଜଗନ୍ନାଥ ମନ୍ଦିର ଆମର ନୂଆ ଜଗନ୍ନାଥ ହେଇଥିଲେ ଆପଣମାନେ ବ୍ଲଗ୍ ତ ଷ୍ଟାର୍ଟ କରୁନଥିଲି। ରାତି ଯାଉଛି ରେ, କି ଖରାରେ ଭାଇ, ତା ଭିତରୁ ଯାଇକି ଆପଣମାନଙ୍କୁ ଦେଖାଉଛି ଠାକୁରଙ୍କୁ। ଦେଖନ୍ତୁ ଏପଟେ ଗଣେଶ, ପାର୍ବତୀ, ଗୁରୁଣ୍ଡି ଗୋପାଳ। କ'ଣ ଠାକୁରଙ୍କ ନାଁ ଅଧା ନାମ ଜାଣିନି, ଠାକୁରଙ୍କ ଅଧା ନାମ ଜାଣିନି। ଇଏ କେଉଁ ସ୍ତମ୍ଭ କହନି, ଇଏ କେଉଁ ସ୍ତମ୍ଭ ରେ? ଗରୁଡ଼। ମୁଁ ଦୁଇଟାଙ୍କ ସ୍ତମ୍ଭ ଭିତରେ ସବୁବେଳେ କନଫ୍ୟୁଜ୍, ଏଟା ହେଟା ବାହାରେ। ହେ ପ୍ରଭୁ ଜାଣିନି, ମୁଖ ଲୋକ କ୍ଷମା କରିଦେବି। ଆମ ଜଗନ୍ନାଥଙ୍କୁ ଟିକେ ଦେଖିଦିଅନ୍ତୁ। ଜୟ ଜଗନ୍ନାଥ, ଇଏ ଆମ ନୂଆ ଠାକୁର। ବର୍ଷ ବର୍ଷ ଧରି ଚେଞ୍ଜ ହେଲା ପରେ ଇଏ ବର୍ତ୍ତମାନ ଏବେ ନୂଆ ଠାକୁର ଆମର। ଏମିତି ଆଉ ଚାଲ ଯିବା ଆଉ କ'ଣ କରିବା, ଦେଖିବା ବୁଲି ବୁଲି। ଖରା ପ୍ରବଳ, ଗୋଡ଼ ହାତ ଫୁଟୁକା ହେଇଗଲା। ହଉଛି କ'ଣ ଚୁପା, ଦହି ପାଣିଟା ଟିକେ ମାରିଦେବା, ଦହି ପାଣିଟା ଟିକେ ଆସିଗଲା ମାରିଦେବା। ଏଠି ଦହି ପଡ଼ି ବ୍ୟବସ୍ଥା ସବୁ ହେଉଛି। ତ ଗାଈସ୍କୁ ରେଟ୍ରେ ଦେଖିଥିବେ ଉଦୁଦିଆ ଖରା ବାଲିଟାରେ
ବର୍ତ୍ତମାନ ସମୟ ହେଇଛି 3:00, କୋଉ ରେଟ୍ରେ ଖରା ଭାଇ! ସେ ନିମ୍ବ ଗଛଟାକୁ ଦେଖିକି ଜାଣିପାରୁଥିବେ ଆପଣମାନେ, କୋଉ ରେଟ୍ରେ ଖରା! ଓହୋ, ପବନଟା ହେଉଛି ଯେ ତାତି ଯାଉଛି, ଫୁଟି ଯାଉଛି ଦେହ ଫେହ। ଯିବା ଯିବା ଘର ଭିତରୁ ପଳାଇ, ନହେଲେ ସିଝିଯିବା। ଗାଇସ୍, ଘରେ ଆସିକି ପହଞ୍ଚିଗଲି ଭାଇ। ଆଉ କିଛି ଭିଡ଼ିଓ ଭିଡ଼ିଓ କରିନି, ଯାହା ଯେତିକି ଆପଣମାନେ ମନ୍ଦିରରେ ଦେଖିଲେ ଦେଖିଲେ, ରାମ ମନ୍ଦିର ନେଲି, ଜଗନ୍ନାଥ ମନ୍ଦିର, ଆପଣ ଯାହା ଭିଡ଼ିଓରେ ଦେଖି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ଯାହା ପାଇଲେ। ବର୍ତ୍ତମାନ ସମୟ ହେଇଛି ଆସିକି ଗୋଟେ ଘରକୁ ପଳାଇ ଆସିଲି, ଯାଉଛି ଏସି ଲଗେଇବି ଭାଇ, ଶୋଇବି, ଉଠିଲେ ଖାଇବି ଗରମ ଦେଖିବା। ତ ଛାଡ଼ନ୍ତୁ, ଚାଲନ୍ତୁ ଯିବା ଶୋଇବା, ଆଉ ଆଉ ଚାରିଟା ଦେଖିବା ଦେଖିବା କୁଆଡ଼େ ଯାଇକି କୁହନ୍ତି କ'ଣ କରିବା, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଏବେ ପାଇଁ ବାଏ ବାଏ। ଏ ଫ୍ୟୁ ମୋମେଣ୍ଟସ୍ ଲେଟର୍ ଖାଇବା ଆସି ହେଇଛି ଭାତ ଡାଲି, ଏଇଟା କି ଖଟା, ଆମ୍ବ ଖଟା, ଶାଗ, ଝୁଡ଼ଙ୍ଗ ଆଳୁ ଭଜା। ଖାଇଦେବା ଆଗେ ଖାଇଦେବା, ତାପରେ କଥା ହେବା। ହ୍ୟାଲୋ ଗାଇସ୍, ବର୍ତ୍ତମାନ ସମୟ ହେଇଯାଇଛି 8:30। ଚାଲୁ ଏବେ ଟିକେ ମନ୍ଦିରରେ ଭୋଗ ଫୋଗ ପ୍ରସାଦ ଫ୍ରସାଦ ହେଉଛୁ, ଆଉ ଦିନ ସାରା ତ ଆଉ ଯେତିକି ଦେଖିଥିଲେ ସେତିକି, ଆଉ କିଛି ଭିଡ଼ିଓ କରିନି। ତ ଚାଲନ୍ତୁ ଯିବା ଏବେ ମନ୍ଦିର। ମୁଁ ଆଉ ଗୋଟେ ମୋ ଭାଇ କୁଆଡ଼େ ଗଲା ଭାଇ, ଏ ଇଆଡ଼େ ଆସୁନ। ଚାଲ ଆମ ଏଇଟା ଆମ ଧୁମ୍ଟା, କେତେ ଦିନ ପରେ ଦେଖିପାରୁଥିବେ, କେବେ ତ ଦେଖିନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଦିଅନ୍ତୁ। ଯିବା ଚାଲ ମନ୍ଦିର, ମନ୍ଦିର ଯାଇକି ଦେଖା। ତ ଇଏ କିଛି ରହିଲା ଆମ ମନ୍ଦିର ବାହାରର କିଛି ସୌନ୍ଦର୍ଯ୍ୟ, ଏମିତି କିଛି ସଜା ହେଇଥିଲା, ବାକି ଆଉ ଯାହା ଭିତରେ ଖାଇବା ପିଇବା ବ୍ୟବସ୍ଥା ଚାଲିଛି। ଚାଲନ୍ତୁ ଯିବା ଖାଇବା, ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି। ଆଉ ଏଇ ସବୁ ଖାଇବା ପିଇବା ବ୍ୟବସ୍ଥା ଚାଲିଛି, ଖାଇଦେ ଆମେ ୟା ପରେ ଖାଇଦେବା, ଘରକୁ ଛୁଟିଆ ଆସ୍ତେ। ଭାତ ଡାଲମା ପଣସ କଠା ଖଟା, ଏଠି ମିଷ୍ଟର ବୁଦା ଖାଉଛନ୍ତି, ଖା ଖା ଖା, ଖାଇଦେଇକି କଟିଯିବା। ଆଉ ଇଏ ହେଲା ଆମ ରାମ ମନ୍ଦିର ବାହାରର କିଛି ଦୃଶ୍ୟ, ଏମିତି କିଛି ସଜା ହେଇଥିଲା, ଏମିତି କିଛି ସଜା ହେଇଛି ଲାଇଟ୍ରେ, ଭିତରେ ତ ଦେଖିଲେ ଖିଆପିଆ ସବୁ ଚାଲିଛି। ମୁଁ ବର୍ତ୍ତମାନ ଚାଲିଲି ଘରକୁ, ଘରେ ଯାଇକି ଭିଡ଼ିଓ ଏଣ୍ଡ କରିବା, ଦେଖା ହେବା ହେଲା। ତ ଘରେ ଆସିକି ପହଞ୍ଚିଗଲି, ତ ବର୍ତ୍ତମାନ ସମୟ ହେଇଗଲାଣି 11:00। ଚାଲନ୍ତୁ ଶୋଇବା। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବୁ, ଜମା ବି ଭୁଲିବୁନି। ଦେଖା ହେବା ଏମିତି ଗୋଟେ ଆଉ ଗୋଟେ ଏକ ଫ୍ରେଶ୍ ବ୍ଲଗ୍ରେ। ଟିଲ୍ ଦେନ୍ ଟେକ୍ କେୟାର୍, ବାଏ ବାଏ।